ଜଗନ୍ନାଥ ସାଙ୍ଗମାନେ ନୂତନ ବର୍ଷର ମୋର ସମସ୍ତ ଗୁରୁ ଓ ଗୁରୁଜନ ମାନଙ୍କୁ शुभेच्छा और शुभकामना जनाऊँ। ମୁଁ ରହିଛି ଆପଣଙ୍କର ପ୍ରିୟ ସାନ ଭାଇ। ଜୟ ଜଗନ୍ନାଥ। ଏ ବର୍ଷଟି ଆମ ପାଇଁ ସୁଖମୟ ଦଉ ଆଉ ଆମେ ସମସ୍ତେ ଏକ ହେଇକି ଆଉ ସମସ୍ତେ ରାଗ ହିଂସା ଅହଙ୍କାର ସବୁ ଭୁଲିଯିବା। ସମସ୍ତେ ସମସ୍ତଙ୍କୁ ଭାଇ ଭଳି ସମସ୍ତେ ସମସ୍ତଙ୍କୁ ନିଜ ପରସ୍ପର ଭଲ ପାଇବା ଆଉ ଭଲ ପାଇବା ଦେବା ଜୀବନଟା ଆମର ଖୁସିମୟ ହଉ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା ଆମ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ ଭିଡ଼ିଓଟି ଶେଷ କରୁ। ଆଉ ସଞ୍ଜ ଲାଗି ଆସିଲାଣି ଦେଖିବା ସାଙ୍ଗମାନେ ସଞ୍ଜ ଲାଗି ଆସିଲାଣି ଆଉ ଏପଟେ ପାହାଡ଼ ଗୋଟେ ଅଛି ଦେଖିବା ଥାଏ ପାହାଡ଼ ଅଛି କୁହୁଡ଼ି ଲାଗିଲାଣି ସବୁ। 2026 ଆପଣଙ୍କ ସୁଖମୟ ଆଣୁ ଆଉ ହସ ଖୁସିର ଦିନଟି ସମୟ ବିତି ଯାଉ। ଆଉ ଆମେ ମଣିଷ ଜୀବନ ହେଇକି ମଣିଷ ପଣିଆ ରଖିବା ଯେହେତୁ କାହାକୁ ରାଗ ହିଂସା ଅହଙ୍କାର ଗର୍ବ କରିବାନି। ଯେହେତୁ ମଣିଷ ଜୀବନ ହେଇଛି ମଣିଷ ଭଳିଆ କାମ କରିବା ମଣିଷ ଭଳିଆ ରହିବା। ହିଂସା ଅହଙ୍କାର ଭୁଲି ଯାଆନ୍ତୁ ଆପଣଙ୍କୁ ଭଗବାନ ବହୁତ ଭଲ ରଖିବେ। ଯେତେ ଆପଣଙ୍କ ପାଖରେ ଯେତେ ଧନ ଅଭାବ ରହିଲେ ବି କିନ୍ତୁ ତମେ ସବୁଦିନ ପାଇଁ ହସିଥିବ ହସ ଖୁସିରେ ରହିଥିବ କାହିଁକି ନା ଆପଣ ହିଂସା ଅହଙ୍କାର ରାଗ ଛାଡ଼ିଦେଲେ ଆପଣ ବହୁତ ଭଲ ରହିବେ।